ନମସ୍କାର ସାଙ୍ଗମାନେ, ମୁଁ ସୁଶୀଲ। ଆଜି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶୀଲ ସ୍ପୋର୍ଟସ୍ 04କୁ। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ଟି ନେଇ ଆସିଛି। ବହୁତ ଦିନ ପରେ ଭିଡ଼ିଓ ମୁଁ ପକାଉନଥିଲି, ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ଏ ବର୍ଷ 2026ର ଫୁଟବଲ୍ ସିଜନ୍ ଆରମ୍ଭ ହେବାକୁ ଯାଉଛି। କମ୍ ସେ କମ୍ ଏବେ ଆରମ୍ଭ ତ ହେଇଗଲାଣି। ଏବେ କଟକ ଲିଗ୍, ଆମର ଫାଓ ଲିଗ୍, ଯେଉଁକି ଓଡ଼ିଶାର ସବୁଠୁ ବଡ଼ ଲିଗ୍, ଓଡ଼ିଶା ଫୁଟବଲ୍ ଲିଗ୍ ଆରମ୍ଭ ହୋଇଯାଇଛି, ଯାହାକୁ ଆମେ କଟକ ଲିଗ୍ ଭାବରେ ଜାଣିଛୁ। ତ ସେ 1 ତାରିଖରୁ କଟକ ଲିଗ୍ ଆରମ୍ଭ ହୋଇଯାଇଛି। ତ ଏବେ ଫୁଟବଲ୍ ସିଜନ୍ ପୁରା ଆରମ୍ଭ ହୋଇଯାଇଛି। ତ ଯଦି ଆପଣମାନେ ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ହେବାକୁ ଚାହୁଁଛନ୍ତି, ତ ମୋ ହିସାବରେ ଆପଣମାନଙ୍କୁ ବେଶୀ କିଛି ନାହିଁ, ମାତ୍ର ଏଇ ପାଞ୍ଚଟି ରୁଲ୍ ମାନିବାକୁ ପଡ଼ିବ। ଯଦି ଆପଣ ଏଇ ପାଞ୍ଚଟି ରୁଲ୍ ମାନିକି ଅଭ୍ୟାସ କଲେ, ତ ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ହେବେ। ତ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ରୁଲ୍ କ'ଣ କ'ଣ। ସାଙ୍ଗମାନେ, ଆମର ପ୍ରଥମ ଫୁଟବଲ୍ ରୁଲ୍ଟି ହେଲା, ଆପଣମାନେ ପ୍ରତ୍ୟେକ ଦିନ ଫୁଟବଲ୍କୁ ଖେଳି ଆସନ୍ତୁ ବା ଫୁଟବଲ୍ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ନିହାତି ଦରକାର, ଯଦି ଆପଣ ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ହେବାକୁ ଚାହୁଁଛନ୍ତି। କାରଣ ଆପଣଙ୍କୁ ଯଦି ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ହେବାକୁ ପଡ଼ିବ, ତ ଆପଣ କମ୍ ସେ କମ୍ 90 ମିନିଟ୍ ଫିଲ୍ଡରେ ଦୌଡ଼ିବାକୁ ପଡ଼ିବ, ଫିଲ୍ଡରେ ଖେଳିବାକୁ ପଡ଼ିବ। ତ ଆପଣ ଯଦି ରେଗୁଲାର ପ୍ରାକ୍ଟିସ୍ କରିବେ ନାହିଁ, ତ ଆପଣମାନେ 90 ମିନିଟ୍ ବହୁତ କଷ୍ଟ ହୋଇଯିବ ଆପଣଙ୍କୁ ଫୁଟବଲ୍ ଖେଳିବା ପାଇଁ। ତ ମୋ ଅନୁସାରେ ଆପଣ ପ୍ରତ୍ୟେକ ଦିନ ଫୁଟବଲ୍ ଗ୍ରାଉଣ୍ଡକୁ ଆସନ୍ତୁ, ଫୁଟବଲ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଆପଣ ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ। ସାଙ୍ଗମାନେ, ଆମର ସେକେଣ୍ଡ ନମ୍ବରଟି ହେଉଛି ବା ଦ୍ୱିତୀୟ ନମ୍ବରଟି ହେଉଛି ଫିଟନେସ୍। ଫିଟନେସ୍ ଜାଣିଛନ୍ତି ତ ଆପଣ? ଆପଣମାନଙ୍କର ଯଦି ଫିଟନେସ୍ ନଥିବ, ଆପଣ ଫୁଟବଲ୍ ଖେଳିପାରିବେ ନାହିଁ। କାରଣ ଆପଣମାନଙ୍କୁ ପଡ଼ିଆରେ 90 ମିନିଟ୍ ଖେଳିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ରନିଂ ମାରିବାକୁ ପଡ଼ିବ। ଆପଣଙ୍କ ସ୍ପିଡ଼ ଉପରେ କାମ କରିବାକୁ ପଡ଼ିବ, ସ୍ପିଡ଼ ବଢ଼ାଇବାକୁ ପଡ଼ିବ, ତେବେ ଯାଇ ଆପଣ 90 ମିନିଟ୍ ଖେଳିପାରିବେ। ତ ମୋର ମତରେ ଆପଣ ରେଗୁଲାର ପ୍ରାକ୍ଟିସ୍ ଆସନ୍ତୁ ଆଉ ରନିଂ ନିହାତି କରନ୍ତୁ। 10ରୁ 15 ରନ୍ ମାରନ୍ତୁ, ତାପରେ 100 ମିଟର ସ୍ପିଡ଼ ମାରନ୍ତୁ, ଜିଗଜାକ୍ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କର ଷ୍ଟାମିନା ବଢ଼ିବ, ରନ୍ ବି ସ୍ପିଡ଼ ବଢ଼ିବ। ଏସବୁ ଜିନିଷ କଲେ ଆପଣ ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ହେଇପାରିବେ। ସାଙ୍ଗମାନେ, ତୃତୀୟ ନିୟମିତ ହେଉଛି ନିୟମିତ ଅଭ୍ୟାସ ବା ଡିସିପ୍ଲିନ୍। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଆସିବା, ଆମେ ଯାହାକୁ ବି ଗୁରୁ ବା କୋଚ୍ କହୁ, କୋଚ୍ଙ୍କ କଥା ମାନିବା। ସେ ଯାହା ବି କହୁଛନ୍ତି, ତାଙ୍କର କଥା ଶୁଣିବା। ସେ ଯେଉଁ ଯେଉଁ ଅନୁସାରେ କହୁଛନ୍ତି, ଆପଣ ଏଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ, ସେସବୁ ନିୟମକୁ ମାନିବା, ପ୍ରାକ୍ଟିସ୍ କରିବା। ଯଦି ଏସବୁ ଜିନିଷକୁ ଆମେ ପ୍ରାକ୍ଟିସ୍ କରିବା, କୋଚ୍ଙ୍କ କଥା ଶୁଣିବା, ତ ନିହାତି ଭାବରେ ଆମର ଖେଳ ଇମ୍ପ୍ରୁଭ୍ ହେବ। ଆଉ ଏମିତି ନାହିଁ ଯେ ଆସିଲି ପଡ଼ିଆରେ, ଫୁଟବଲ୍ ତ ଖେଳିବାର ଅଛି, ରନିଂ କଲି, ବଲ୍କୁ ମାରିଲି, କିଛି ଶିଖାଶୁଖି ନାହିଁ, ଏମିତି ପଳେଇଲି ମାନେ ଏମିତି ଆମର ଖେଳ କେବେ ବି ବଢ଼ିବ ନାହିଁ। ସବୁବେଳେ କୋଚ୍ଙ୍କ କଥା ଶୁଣନ୍ତୁ। ସେ ଯେମିତି କହୁଛନ୍ତି, ସେମିତି ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କ ଖେଳ ନିହାତି ଇମ୍ପ୍ରୁଭ୍ ହେବ, ଆପଣ ଆଗକୁ ନିହାତି ଭଲ ଖେଳିବେ। ଚତୁର୍ଥ ନିୟମ ହେଲା, ଖାଲି ଫୁଟବଲ୍ ଖେଳିଲେ ହେବ ନାହିଁ। ଯେତେବେଳେ ଆପଣ ମ୍ୟାଚ୍ ଖେଳିଯିବେ, ଠିକ୍ ବୁଝାମଣା ସହିତ ଖେଳିବେ। କୋଚ୍ ଯାହା ଯାହା କହୁଛନ୍ତି, ସେସବୁ ନିୟମ ମାନିବାକୁ ପଡ଼ିବ। ଠିକ୍ ସମୟରେ ପାସ୍ ଦେବେ, ଠିକ୍ ସମୟରେ ପୋଜିସନ୍ ନେବେ, ଏସବୁ ଜିନିଷ ଆପଣଙ୍କୁ ମାନିକି ଚଳିବାକୁ ପଡ଼ିବ, ଯଦି ଆପଣ ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ହେବାକୁ ଚାହୁଁଛନ୍ତି ବା ଆପଣ ଟିମ୍କୁ ଜିତେଇବାକୁ ଚାହୁଁଛନ୍ତି। ତ ଆପଣ ଆପଣଙ୍କର ଯିଏ ସାର୍ ଅଛନ୍ତି, ଯିଏ ବା କୋଚ୍ ଅଛନ୍ତି, ସେ ଯେମିତି ଆପଣଙ୍କୁ କହିବେ, ସେଇ ହିସାବରେ ଆପଣ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିହାତି ସଫଳ ହେବେ। ସାଙ୍ଗମାନେ, ଆମର 5 ନମ୍ବର କୋଶ୍ଚିନ୍ଟି ହେଲା ବା 5 ନମ୍ବର ଟପିକ୍ଟି ହେଲା, ଆମେ କେବେ ବି ହାର ମାନିବା ନାହିଁ। ସମସ୍ତଙ୍କର ଜୀବନରେ ଗୋଟେ ଖରାପ ସମୟ ଆସେ। ଆମ ଜୀବନରେ ଆସିବ, ଆଜି ନହେଲେ କାଲି ଆସିବ, କିନ୍ତୁ ଆମେ କେବେ ବି ହାର ମାନିବା ନାହିଁ। ସେଇ ସମୟରେ ମନ ଦୁଃଖ କରିବାର ନାହିଁ। ପ୍ରତ୍ୟେକ ଦିନ ରେଗୁଲାର ପ୍ରାକ୍ଟିସ୍ କରିବାର ଅଛି। କାହା କଥା ବି ଶୁଣିବାର ନାହିଁ। ଯିଏ ଯାହା କହୁଛି କହୁ, ଆମେ କାହା କଥା ବି ଶୁଣିବାର ନାହିଁ। ରେଗୁଲାର ପ୍ରାକ୍ଟିସ୍ କରିବା। ଯଦି ଆମେ ହାରୁଛେ, ଭାବି ନିଅନ୍ତୁ ଯେ ଆମେ ବହୁତ କମ୍ ପ୍ରାକ୍ଟିସ୍ କରୁଛେ, ତାଠୁ ଡବଲ୍ ପ୍ରାକ୍ଟିସ୍ କରନ୍ତୁ ଆଉ କୋଚ୍ଙ୍କ କଥା ଭଲ ଭାବରେ ଶୁଣନ୍ତୁ। ଦେଖିବେ, ଆପଣ ନିହାତି ନିହାତି ସକ୍ସେସ୍ ହେବେ, କିନ୍ତୁ କେବେ ବି ହାର ମାନିବେ ନାହିଁ। ମୋର ଏଇ ଛୋଟ କଥାଟି ସବୁବେଳେ ମନେ ରଖିବେ, କେବେ ବି ହାର ମାନିବେ ନାହିଁ। ଖେଳରେ ହାର ଜିତ୍ ଅଛି, ଜଣେ ହାରିବ, ଜଣେ ଜିତିବ। ମନ ଦୁଃଖ କରିବାର ନାହିଁ। ଖାଲି ଏତିକି ଚିନ୍ତା କରିବେ ଯେ ମୁଁ ଆଜି କେମିତି ଖେଳିଲି, ମୋ ଖେଳ ଭଲ ଥିଲା ନା ନାହିଁ। ଯଦି ଭଲ ଥିଲା ତ ଆଉ ଟିକେ ବେଟର୍ କରିବି, ଯଦି ଭଲ ଖେଳି ନାହିଁ, ଚେଷ୍ଟା କରିବି ଆଉ ଟିକେ ଭଲ ଖେଳିବା ପାଇଁ। ଏତିକି ନିୟମ ମାନନ୍ତୁ, ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ। ତ ଆଜିର ପାଞ୍ଚଟି ନିୟମ ଥିଲା ଏତିକି। ଯଦି ଆପଣମାନେ ଏଇ ପାଞ୍ଚଟି ନିୟମ ଆପଣଙ୍କର ଜୀବନରେ ଆଣିପାରିବେ, ଦେଖିବେ ଆପଣମାନେ ଗୋଟିଏ ଭଲ ଫୁଟବଲ୍ ପ୍ଲେୟାର ନିହାତି ହେବେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କିଏ ସାଙ୍ଗମାନେ ଏଇସବୁ ଜିନିଷ ଶୁଣୁ, ତାହେଲେ ତାକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ତ ନିହାତି ସାଙ୍ଗମାନେ, ଗୋଟେ ଛୋଟ ଆପଣଙ୍କ ରିକ୍ୱେଷ୍ଟ, ମୋତେ କମେଣ୍ଟ କରନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇ ଭିଡ଼ିଓଟି ବନାଉଛି, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।